ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ହେଲେ ମୋ ଡାକୁ ନଟୁଙ୍କୁ ଟିକେ ଦେହ ଖରାପ ହେଇଯାଇଥିଲା ଆଉ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ଛୋଟ ବ୍ଲଗ୍ ବନେଇ ଦେଉଛି। ଦେଖନ୍ତୁ ଇଏ କିଏ ଶୋଇଛି, ଆକୁ ଚିହ୍ନିଛନ୍ତି ତ? ଇଏ କିଏ? ଇଏ ନାଟୁ? ନା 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 ନା, ଇଏ ଟାଟ। ଏବେ ପାଞ୍ଚଟା ବାଜିଗଲାଣି, ଟାଟ ଏବେ ଟିଉସନ୍ ଯିବ। ମୁଁ ଡାକୁଛି, ଟାଟ ଉଠୁନି। ଟାଟୁ ଟିଉସନ୍ ଯିବନି କି ମାମା? ହ୍ୟାଲୋ କହିଦିଅ ସମସ୍ତଙ୍କୁ, ହ୍ୟାଲୋ କହିଦିଅ ମାମା। ଦେଖ ଦେଖ ଦେଖ, କେମିତି ଅଳସ ସେ ଭାଙ୍ଗୁଛି, କହୁଛି ମୁଁ ଟିଉସନ୍ ଯିବିନି। ହେଲା, ହ୍ୟାଲୋ କହିଦିଅ। ଓଫୋ, ତାକୁ ଭାରି କଷ୍ଟ ହେଉଛି, କାରଣ ସେ ଆଉ ଟିକେ ଶୋଇଥାନ୍ତା, ହେଲେ ଟିଉସନ୍ ଟାଇମ୍ ହୋଇଗଲାଣି। ଆଜି ବି ମୁଁ ତାକୁ କହିଛି ଟିକେ ପାର୍କ ନେବି, ତ ଚାଲନ୍ତୁ ମୁଁ ତାକୁ ଏବେ ବାହାର କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବ। ଛୋଟ ଛୁଆ ଟିକେ ସ୍କୁଲ କିମ୍ବା ଟିଉସନ୍ ଗଲେ ଏମିତି ହିଁ ହୁଅନ୍ତି। ଚାଲନ୍ତୁ ମୁଁ ମୋ ଗେଲାକୁ ଏଇକିନା ଗେଲ କରିକି ବାହାର କରିଦେବି। ଚାଲନ୍ତୁ, ଦେଖନ୍ତୁ ମୋ ତାଟା ରେଡ଼ି ହୋଇଗଲା। ତାଟା ହ୍ୟାଲୋ କହିଦିଅ, ଗୁଡ଼୍ ଇଭିନିଂ କହିଦିଅ। ରାଇଟ୍ ହ୍ୟାଣ୍ଡରେ ମମା କୁହନ୍ତି। ୱାଓ, ତମ ନୂଆ ଟି ସାର୍ଟ ଦେଖିଲ, କ'ଣ ଲେଖା ହେଇଛି? ହାପି ଟୁ ମି। ଚାଲ, ଓକେ, ଆସ ଆସ, ଚାଲ ଯିବା ପାର୍କ ଯିବା। ହଉ, ଆଜି ମୋ ତାଟ କହିଛି ମାନେ ଟିଉସନ୍ରୁ ଆସିଲା ପରେ ମୁଁ ଆଜି ତାକୁ ପାର୍କ ନେବି, ପାର୍କ ନେଇକି ଯିବି, ଆପଣଙ୍କୁ ବି ପାର୍କ ବି ଦେଖେଇବି। ଚାଲ, ଏବେ ଦେଖନ୍ତୁ ତାଟ ବାହାରିଲା, ମୁଁ ଯାଉଛି ଏବେ ଟିଉସନ୍ ଛାଡ଼ିବି ତାଟକୁ। ଆସ ତାଟ, ତାଟ ଆଜି ଟିଉସନ୍ରୁ ଆସିଲେ ମୁଁ ତାକୁ ପ୍ରମିସ୍ କରିଛି। କେଉଁଠିକି ନେବି? ପାର୍କ। ଇଏ ହାପି ହେଇଯାଅ, ହସିଦିଅ ଟିକେ, ହଚୁନା ହଚୁନା, ମୋ ମାମା ଗେଲି, ମୋ ରାନୀଟା। ଚାଲ ଦେଖନ୍ତୁ ଟାଟ, ହ୍ୟାଲୋ କହିଦିଅ ଟାଟ। ତାର ଟିଉସନ୍ରୁ ଆସିଗଲା, ଏବେ ପାର୍କ ଆସିକି ଖେଳୁଛି। ଦିଅ ଚଳ, ଖେଳିଲ ମମା ଦେଖିବେ, ତମେ ନିଜେ ଓଲା, ଭେରି ଗୁଡ୍ ଭେରି ଗୁଡ୍, ଓଲା ଓଲା ଆରାମସେ। ଦେଖନ୍ତୁ ଟାଟ ଏକ୍ସରସାଇଜ୍ କରୁଛି। ଇଏ ଇଏ ନେଇ ପଡ଼ ଜମ୍ପ ଆରାମସେ, ୟେସ୍। ଏବେ ହଁ, ନଟୁ ବି ଆଇଛି, ନଟୁ ନଟୁ ଚଢ଼ି ଯାଉଛି ଗେଲା ଦେଖିକି ଆରାମସେ। ଦେଖନ୍ତୁ ଗେଲା ଆରାମସେ ଚଲୁଛି, ଦେଖନ୍ତୁ ଗେଲା ପୁରା ଏନ୍ଜୟ କରୁଛି। ଇଏ ଆଉ ଥରେ ଆଉ ଥରେ, ଦେଖନ୍ତୁ ଦେଖନ୍ତୁ ଗେଲା କେମିତି ଖେଳୁଛି, ଦେଖନ୍ତୁ ଦୋଳି ଖେଳୁଛି। ମୁଁ ତାକୁ ଆଜି ପ୍ରମିସ୍ କରିଥିଲି ଟିଉସନ୍ ଆସିଲେ ପାର୍କ ଆଣିବି, ସେଇଥିପାଇଁ ଦେଖୁଛ ମାଛ କାଇଁ ମାଛ ଫିସ୍ ଫିସ୍ ଦେଖନ୍ତୁ ଫିସ୍ ଦେଖିଆ ଦେଖିଆ ଫିସ୍ କାଇଁ ହେ କୁନି କୁନି ଫିସ୍ ଛାଡ଼ିଛନ୍ତି ନା ହେରି କୁନି କୁନି ଫିସ୍ ଦେଖନ୍ତୁ କେତେ ସାରା ମାଛ। ଏଠି ଗୋଟେ କୁନି ପୋଖରୀ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ୱା, କେତେ ସାରା। ଏଇଠି ଭାଇ ଆସିଗଲେ, ଦେଖ ଭାଇ ଆସିଗଲେ, ହ୍ୟାଲୋ କହିଦିଅ ଭାଇ, ଦେଖିଲ ଭାଇ ଆସିଗଲା, ଭାଇ ଆସିଗଲେ, ନଟୁ ଭାଇ ନଟୁ ଭାଇ, ହ୍ୟାଲୋ କହିଦିଅ ମାଛ। ଆଉ ତମେ ଟିକେ ହ୍ୟାଲୋ କହିଦେଲ, ହ୍ୟାଲୋ ନଟୁ ଆଜି, ହଁ ମାଛ ମାଛ ନଟୁ ଏଇଠି ମାଛ ଦେଖାଉଛି, ପୋଖରୀରେ କୁନି କୁନି ମାଛ ଅଛି, ମାଛ ଦେଖାଉଛି ନଟୁ। ଦେଖନ୍ତୁ ପାର୍କରେ ଏବେ ହେଲାଣି ଟାଇମ 7:30, ତାଟ ଏବେ ଯିବ ଘରକୁ। ଆସ ଚାଲ, ତାଟରେ ବି ଏବେ ଇଚ୍ଛା ନାହିଁ, କହୁଛି ମୁଁ ଯିବିନି, କିନ୍ତୁ କାମ ଅଛି ସେଥିପାଇଁ ଯିବାକୁ ପଡ଼ିବ, ପୁଣି ଟିଉସନ୍ ପାଠ ଅଛି ଗେଲା ସେଥିପାଇଁ। ଚାଲନ୍ତୁ ତାହେଲେ ଏବେ ଘରକୁ ଯାଏଁ, ଆଜି କ'ଣ ଡିନର୍ରେ କରିବି ଆପଣଙ୍କୁ ଆପଣଙ୍କ ସହିତ ପୁଣି କଥା ହେବି। ସିଏ ହେଇଗଲା ଆଉ ତାଟ, ଆଉ ତାଟକୁ ଦିଦିଟା ଆଇସ୍କ୍ରିମ୍, ଆଉ ମୋତେ ଗୋଟେ ଦେ, ମୋତେ ଗୋଟେ ଦେ,
दीदी देले कम दबनी आइसक्रीम देखो के खाउ तो नट्टू के दे नट्टू जम्मा भी दउने नट्टू जम्मा भी ताले मो रोल टा ताट नट्टू को पई बने दे छी ताले से रोल टा अधा खाइ छंती मो जा त राग होइछि ओल मो धन राग होइछि नट्टू तो पीउ छंती रोल रो रेसिपी तो मो देई दीथली ताले एठी मो वीडियो टा को एंड करछि जदि प्लीज आपन मो वीडियो भल लागिला ताले लाइक शेयर और सब्सक्राइब करने को भूलिबेनी जय जगन्नाथ।